ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଯେବେ ବି ଆପଣ ଘରେ ଠାକୁର ପୂଜା କରୁଛନ୍ତି, ସମସ୍ତ ଦେବୀ ଏବଂ ଦେବତାଙ୍କର ପ୍ରାର୍ଥନା କରିବା ମନ୍ତ୍ର। ଏହିସବୁ ମନ୍ତ୍ରକୁ ସମସ୍ତ ଦେବୀ ଏବଂ ଦେବତାଙ୍କ ପାଖରେ ପାଠ କରିପାରିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଘରେ ଠାକୁର ପୂଜା କରୁଛନ୍ତି, ତ ଠାକୁର ପୂଜା କରିସାରିବା ପରେ ଏହି ମନ୍ତ୍ରକୁ ନିଶ୍ଚିତ ପାଠ କରନ୍ତୁ। ସନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ୟୋଗୀଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଃ କେଶବ ସମ୍ପ୍ରତି ଗଚ୍ଛତି ମୂକଂ କରୋତି ବାଚାଳଂ ପଙ୍ଗୁଲଂଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବଃ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବପାପହରୋ ଭବ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପୀ କୁମାରାୟ ଗୋବିନ୍ଦାୟ ନମୋ ନମଃ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଜନ ଯତ୍ପୂଜିତଂ ମୟା ଦେବଂ ପରିପୂର୍ଣ୍ଣଂ ତଦସ୍ତ୍ୱମେ। ଆବାହନଂ ନ ଜାନାମି ନ ଜାନାମି ବିସର୍ଜନଂ ପୂଜାଂ ଚୈବ ନ ଜାନାମି କ୍ଷମସ୍ୱଂ ପରମେଶ୍ୱର। ଅନ୍ୟଥା ଶରଣଂ ନାସ୍ତି ତ୍ୱମେବଂ ଶରଣଂ ମମ ତସ୍ମାତ୍ କାରୁଣ୍ୟ ଭାବେନ ରକ୍ଷ ମାଂ ପରମେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଘରେ ଠାକୁର ପୂଜା କରିସାରିବା ପରେ ଏହି ମନ୍ତ୍ରକୁ ପାଠ କରି କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତ କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।